ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପୁଅ ଜିଉନ୍ତିଆ ଓଷା ପାଳନ କରାଯାଏ। ଦୁତିବାହନଙ୍କୁ ଆରାଧନା କରି ସନ୍ତୁଷ୍ଟ କରିବା ପାଇଁ ମା ସାରାଦିନ ନିର୍ଜଳା ଉପବାସ କରି ନିଷ୍ଠାର ସହ ଏହି ବ୍ରତ ଧାରଣ କରିଥାଏ। ଦିନେ କି ଦୁଇ ଦିନ ନୁହେଁ, 3 ଦିନ ଧରି ଏହି ଓଷାରେ ବ୍ରତଧାରୀ ମାଆମାନେ ଉପବାସ କରିଥାନ୍ତି। 21 ପ୍ରକାରର ଫୁଲ, ପୂଜା ଦ୍ରବ୍ୟ ଏହି ଓଷାରେ ଲାଗିଥାଏ। ପୂଜା ମଣ୍ଡପରେ ଏକ କଦଳୀ ଗଛ, ବାଉଁଶ ଗଛ ଓ ଜୁଇ ଡାଳକୁ ସ୍ଥାପନ କରାଯାଇ ଜୀମୂତ ବାହନଙ୍କୁ ପୂଜା କରାଯାଏ। ପୂଜା ମଣ୍ଡପରେ ମହିଳାମାନେ ଏକାଠି ହୋଇ ପୂଜାର ଆୟୋଜନ କରିଥାନ୍ତି। ଏହି 3 ଦିନ ବ୍ରତଧାରୀମାନେ ଅପମାରଙ୍ଗ କାଠିରେ ଦାନ୍ତ ଘଷିଥାନ୍ତି। ବହୁ ନିଷ୍ଠାର ସହ ଏହି ଓଷା ପାଳନ କରାଯାଏ। ଏ ହେଉଛି ଦ୍ୱିତୀବାହନ ଓଷା ବା ପୁତ୍ର ଜିଉନ୍ତା ଓଷା। ଯେଉଁମାନଙ୍କର ପୁତ୍ର ସନ୍ତାନ ଲେଟ୍ ହେଉଛି, ସେଇମାନେ ଏଇ ପୂଜା ବ୍ରତ କଲେ ଅବଶ୍ୟ ସନ୍ତାନ ପ୍ରାପ୍ତ କରନ୍ତି, ପୁତ୍ର ପ୍ରାପ୍ତ ହୁଅନ୍ତି। ଏଇ ପୂଜାଟା ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନ ପାଳନ କରାଯାଏ। ଏହି ପୂଜା 2 ଦିନ ଧରିକି ପାଳନ ହୋଇଥାଏ। ଏ ଓଷାର ବିଧି ହେଉଛି 3 ଦିନ, 3 ଦିନ ଧରିକିରି ଏ ଓଷା ବନ୍ଧରେ ଆମେ ଯାଇକିରି ପୂଜା କରୁ। 21 ପ୍ରକାର ଫୁଲ, 21 ପ୍ରକାର ଫଳ, କାଷ୍ଠର ସହିତ ଚିଲଶିଆଳଙ୍କୁ ପୂଜା କରାଯାଏ। ସୂର୍ଯ୍ୟ ଦେବତାଙ୍କ ଆଉ ଚିଲଶିଆଳଙ୍କୁ ପୂଜା କରାଯାଏ। ଅପମାରଙ୍କ ଦାନ୍ତ କାଠି ଘଷୁ, ଘଷି ଏ ପୂଜା ବିଧି କରୁ। ଦ୍ୱିତୀୟ ଦିନଟା ଦ୍ୱିତୀବାହନ, ପ୍ରଥମ ଦିନ ଏକବାର, ତୃତୀୟ ଦିନଟା ଯୋଉ ପନିପରିବା ସବୁ ପୂଜା କରିଥିବୁ ସେଦିନ ତରକାରୀ କରିବୁ। ତରକାରୀ କରିକିରି 7 ଘର ବାଣ୍ଟିବୁ, ବନ୍ଧୁବାନ୍ଧବ ଡାକିକିରି ସେ ପ୍ରସାଦ ସାରିବୁ। ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ମାଆମାନେ ଦୁତିବାହନ ଓଷା ପାଳନ କରିଥାନ୍ତି। ସାଧବା ନାରୀମାନେ ଏହି ଓଷା ପାଳନ କରିବା ଦ୍ୱାରା ସନ୍ତାନ ପ୍ରାପ୍ତ କରିଥାନ୍ତି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଯେକୌଣସି ରୋଗ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ପ୍ରାୟତଃ ସୂର୍ଯ୍ୟ ଦେବତାଙ୍କୁ ଉପାସନା କରାଯାଇଥାଏ। ସେହିପରି ଦୁତିବାହନ ହେଉଛନ୍ତି ସୂର୍ଯ୍ୟଙ୍କ ଅନ୍ୟ ଏକ ନାମ। ତେଣୁ ଏହି ଓଷାକୁ ଦୁତିବାହନ ଓଷା ବୋଲି କୁହାଯାଏ। ଦ୍ୱିତୀବାହନ ପୂଜା ସାଧାରଣତଃ ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀ ଦିନ ରାତିରେ ହୁଏ। ନିଜର ପରିବାରର ମଙ୍ଗଳ ପାଇଁ, ପୁଅ ଝିଅର ମଙ୍ଗଳ ପାଇଁ ଏ ପୂଜା ହେଉଛି। ବହୁ ଦୀର୍ଘ ଦିନରୁ ଆମ ବ୍ରାହ୍ମଣ ସାହିରେ ଏ ପୂଜା ଚାଲିଛି। ପରିବାରର ମଙ୍ଗଳ, ବିଶେଷ କରିକିରି ପୁଅ ଝିଅମାନଙ୍କର ମଙ୍ଗଳ ପାଇଁ ଏ ପୂଜା କରାଯାଏ। ବହୁତ ନିଷ୍ଠାର ସହ ଏ ପୂଜା କରାହେଉଛି। ସମ୍ପୂର୍ଣ୍ଣ ଉପବାସରେ ରହି ଏ ପୂଜା କରାଯାଏ। ସୂର୍ଯ୍ୟ ନାରାୟଣଙ୍କ ନାମରେ ପୂଜା କରାଯାଏ। ଏହି ପୂଜା କରିବା ଦ୍ୱାରା ପରିବାରର ବହୁତ ଗୁଡ଼ିଏ ମଙ୍ଗଳ ହୁଏ ବୋଲି ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି। ଆଉ ଦ୍ୱିତୀବାହନ ଓଷା ଧର୍ମ ନିରଞ୍ଜନ, ସୂର୍ଯ୍ୟନାରାୟଣଙ୍କୁ ପୂଜା ହେଉଛି। ଆଉ ମହିଳାମାନେ ଗୁଡ଼ାକ ବିବାହିତ ସ୍ତ୍ରୀମାନେ ଯାହାର ପୁଅ ଝିଅ ହଉନି, ଏ ଓଷାକୁ ପାଳନ କରିକିରି ବନ୍ଧୁତଠୁ ଯାଇ ଗୁଆ ଖାଇକିରି ଆସିଲେ ତାଙ୍କର ନିଶ୍ଚୟ ପୁଅ ଝିଅ ହଉଛି। ଆମ ଶାଶୁ କରିଥିଲେ 60 ବର୍ଷ, ମୁଁ ତାଙ୍କେ ଛାଡ଼ିଦେଲୁ, ମୁଁ କଲି ଏବେ 7 ବର୍ଷ। ଏବେ ଚାଙ୍ଗୁଡ଼ି ବାଟୁଛି। 21 ପ୍ରକାର ଫଳମୂଳ କରୁଛନ୍ତି ଯିଏ ଆଗରେ କଲେ, ଆଉ ଯାହାହେଲେ ଫଳମୂଳ ବାଟୁଛନ୍ତି ସବୁ। 3 ଦିନ ଉପାସ ଆଗରେ ପରେ ଆଉ ଏବେ କରିପାରୁନାହାନ୍ତି। 3 ଦିନ ଉପାସ ନିଷ୍ଠା ଉପାସ। ପୋଲସରାରୁ ଜ୍ୟୋତିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।